ଆଜି ସକାଳୁ ସକାଳୁ ବର୍ଷାରେ ମୁଁ ଟିକେ ଭିଜିଗଲି। ଆଉ ମନେ ପଡ଼ିଗଲା ପୁରୁଣା ଦିନର କେତେ ଯେ ସ୍ମୃତି, ପିଲାଦିନର କଥା। ପିଲାଦିନେ ବର୍ଷାରେ ନିର୍ଧୁମ ଭିଜା ହେଉଥିଲା। ମାଆଙ୍କଠୁ ଗାଳି ବି ବହୁତ ପଡ଼ୁଥିଲା, କିନ୍ତୁ ମଜା ବି ବହୁତ ଆସୁଥିଲା। ଆମେ ଯେତେ ଯେତେ ବଡ଼ ହେଇ ଯାଉଛେ, ନିଜ ଭିତରୁ ସେଇ ପିଲାପଣଟିକୁ, ସେଇ ନିରୀହପଣଟିକୁ ମାରି ଦେଉଛେ। ବୟସକୁ ବଢ଼ିବାକୁ ଦିଅନ୍ତୁ, ମନକୁ ନୁହେଁ। ତା ଉପରେ ଆଜି କିଛି କଥା। ବର୍ଷା ଆସିଛି, ଟିକେ ଭିଜନ୍ତୁ। ବର୍ଷା ଆସିଛି, ଟିକେ ଭିଜନ୍ତୁ। କ'ଣ ହେଲା? ଥଣ୍ଡା ହେବ, ଜ୍ୱର ହେଇଯିବ, ଆରେ ଔଷଧରେ ଭଲ ବି ହେଇଯିବ। ତେଣୁ ବର୍ଷା ଆସିଛି, ଟିକେ ଭିଜନ୍ତୁ। ମନେ ପକାନ୍ତୁ ପୁରୁଣା ସ୍ମୃତି ସବୁ। ମନେ ପକାନ୍ତୁ ପୁରୁଣା ସ୍ମୃତି ସବୁ। ସେଇ ପିଲାଦିନର ପାଣି କାଦୁଅ ସରସର ଖେଳ, ଡଙ୍ଗା ପଛେ ପଛେ ନାଳ କଡ଼େ କଡ଼େ ଦୌଡ଼। ଫେରିଯାଆନ୍ତୁ ପୁରୁଣା ଦିନକୁ, ଫେରିଯାଆନ୍ତୁ ପୁରୁଣା ଦିନକୁ। କେତେ ଆଉ ଯତ୍ନ ନେଉଥିବେ ଦେହର, କେତେ ଆଉ ଯତ୍ନ ନେଉଥିବେ ଦେହର। ଟପ୍ ଟପ୍ ପଡ଼ୁଥିବା ବର୍ଷା ପାଣିକୁ ଦେହରେ ପଡ଼ିବାକୁ ଦିଅନ୍ତୁ। ଖାଲି ଶରୀର ନୁହେଁ, ମନକୁ ବି ଓଦା କରନ୍ତୁ। ପୁରୁଣା ସ୍ମୃତି କିଛି ତାଜା କରନ୍ତୁ। ଫେରିଯାଆନ୍ତୁ ପୁରୁଣା ଦିନକୁ। ପଛକୁ ଫେରିବା ସହଜ ନୁହେଁ, ସମ୍ଭବ ମଧ୍ୟ ନୁହେଁ ଏବଂ ଉଚିତ ମଧ୍ୟ ନୁହେଁ। କିନ୍ତୁ କିଛି ସ୍ମୃତି ମନ ଭିତରେ ସାଇତି ତ ରଖିପାରିବା। ତେଣୁ ଆଦୌ ଚିନ୍ତା କରନ୍ତୁନି। ବର୍ଷା ଆସିଛି, ଟିକେ ଭିଜନ୍ତୁ।